ହାଏ ଏଭ୍ରିୱାନ୍, ମୁଁ କୃଷିବାର ମାମା welcome କରୁଛି ଆମର ନ୍ୟୁ ମିନି ବ୍ଲଗ୍। ରେଡି ସେଡି ହେଇ ଆମେ କୁଆଡ଼େ ବାହାରିଛୁ, ଟିକେ ୱେଟ୍ କରନ୍ତୁ, କହୁଛି। ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ବାବା ଆଖଣ୍ଡଳମଣିଙ୍କ ପୀଠରେ, ମାନେ ଆରଡ଼ିରେ। କାରଣ ସେଦିନ କୃଷିବାର ମୁଣ୍ଡନ କରିବାର ଥିଲା ଆଉ ଆମକୁ ମଧ୍ୟ ସେଦିନ ବାବାଙ୍କ ପାଖରେ ବଡ଼ ଭୋଗ କରିବାର ଥିଲା। ସେଇଥିପାଇଁ ଆମର ଏଇଠି ପ୍ରିପାରେସନ୍ ଚାଲିଛି ଆଉ ମୁଁ ଫୁଲ ଗୁନ୍ଥି ନେଉଥିଲି। ଏବେ ଆସନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ପାଖକୁ। ମନ୍ଦିରର ପହଡ଼ ପଡ଼ିଯିବା ପୂର୍ବରୁ ଆମକୁ ସବୁ କାମ ସାରିବାର ଥିଲା, କିନ୍ତୁ ମୁଁ ମନେ ମନେ ଭାବୁଥାଏ ଆଉ ଟିକେ ଲେଟ୍ ହେଇଯାନ୍ତା କି, କାହିଁକି ନା କୃଷିବାର ଏଇ ଚୁଟି ମୁଁ ଆଉ କେବେ ଫେରି ପାଇବିନି। ଝିଅ ତ ବଡ଼ ହେଇଯାଉଛି ଆଉ ବଡ଼ ହେବା ଅନୁଯାୟୀ ତାର ସବୁ କିଛି ଚେଞ୍ଜ ହେଇଯାଉଛି, କିନ୍ତୁ ଏଇ ଚୁଟିଟା, ଯୋଉଟାକି ତାର ଜନ୍ମରୁ ଆମ ସାଥିରେ ଥିଲା, ସିଏ ବି ଆଜି ପଳେଇଯିବ। ଲିଟରାଲି ବହୁତ ଦୁଃଖ ଲାଗୁଥିଲା। ସେଇ ଫିଲିଙ୍ଗସଟା ଗୋଟେ ମା ଛଡ଼ା ଆଉ କେହି ବୁଝିପାରିବେନି। ମାମାର କାନ୍ଦ, ବାପରେ ବାପ, ଏ କାନ୍ଦ, ଏତେ କାନ୍ଦ! ଆମେ ତ ଭାବିଲୁ ଆଜି କମ୍ପ୍ଲିଟ୍ ହେଇପାରିବ କି ନାହିଁ। ଖାସ୍ ସେଇ ଚୁଟି ପକେଇବା ପାଇଁ 2-3 ଦିନ ପୂର୍ବରୁ ମୁଁ ମାମାକୁ ଭିଡ଼ିଓ, ଫୋନ୍ ଏସବୁ ଦେଖାଉଥିଲି, ହେଲେ ସେଠି ସବୁ ଆଇଡ଼ିଆ ଫ୍ଲପ୍। ଏବେ ଗୋଡ଼ ଫୋଡ଼ ଧୋଇ, ଟିକେ ଚନ୍ଦନ ଲଗେଇ ଆମେ ଚାଲିଲୁ ମନ୍ଦିର ଭିତରକୁ। ଆଉ ଇଏ ହେଉଛନ୍ତି ମୋର ପିଉସୀ ମା। ସେ ତ ଜାଣିନାହାନ୍ତି ମୋ ଭିଡ଼ିଓ କରୁଛି। ଯଦି ଦେଖିଲେ ସରିଲା, ମୋର ଖେଳ ଖତମ। ଏ ଆପଣଙ୍କୁ ମନ୍ଦିରର ଟିକେ ସୁନ୍ଦର ନଜାରା ଦେଖେଇ ଦଉଛି ଆଉ ତା ସାଙ୍ଗରେ ମୋ କ୍ରିଶୁଲ ମଲ୍ଲି ଫୁଲିଆ ହସ। ଠାକୁରଙ୍କ ସହିତ ଆପଣଙ୍କର ବି ଆଶୀର୍ବାଦ ମୋ ଝିଅ ପାଇଁ କାମ୍ୟ। ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ଯେମିତି ସେ ବଡ଼ ହେଲେ ଭଲ ମଣିଷଟେ ହଉ। ଯେହେତୁ ଆମେ ଜାଗରର ପରେ ପରେ ଯାଇଥିଲୁ, ସେଥିପାଇଁ ମନ୍ଦିରର ସାଜସଜା ଗୁଡ଼ିକ ସେତେବେଳେ ଯାଇଥାଏ। ଶେଷରେ ଆମେ ମାଙ୍କ ଘର୍ଷଣ ଆଉ ବଡ଼ ଭୋଗ ପାଇ ଘରକୁ ଫେରିଲୁ। ରହିଲି, ହର ହର ମହାଦେବ।